ହାଇ ଗାଇସ୍, ଆଜି ହେଉଛି ଡେ ନମ୍ବର 3। ତ ଆଜି ଆମେ ସାଇକେଲ ଧରି ବାହାରି ଯାଇଥିଲୁ ଫାର୍ମକୁ। ତ ମୋ ସହିତ ଆସିଥିଲା ମୋର ଜଣେ ସାଙ୍ଗ। ତ ମୁଁ ସବୁଦିନ ଭଳି ଦାନ୍ତ ଘଷି ଖାଇ ପିଇ ବାହାରି ଯାଇଥିଲି ଫାର୍ମକୁ। ତ ମୁଁ ଯାଇ ଦେଖିଲି ସେଠି ଗୋଟେ ଗାଈ ଆସିଥିଲା। ତ ମୁଁ ସେଇ ଗାଈକୁ ଖାଇବା ପାଇବା ଦେଇ ତା ଛୁଆକୁ ଟିକେ ଗେଲ କରିଦେଇଥିଲି। ଟିକେ ଗେଲ କରି ତାକୁ ଭାବିଥିଲି ଟିକେ କ୍ଷୀର ଦୁହିଁ ବୋଲି। ତ ଗାଈଠୁ ସେଇଠୁ କ୍ଷୀର ଦୁହିଁବାକୁ ଲାଗି ପଡ଼ିଥିଲି। ତ ଗାଈ ବହୁତ ଶାନ୍ତ ସରଳ ଥିଲା, ତ ନାତ ବି ମାରୁନଥିଲା। ତ ଗାଈଠୁ କ୍ଷୀର ଦୁହିଁ ସାରିବା ପରେ ସନ ଭାଇ ଆମର ଆସି ପହଞ୍ଚି ଯାଇଥିଲେ। ତ ତାଙ୍କ ସହିତ ମିଶି ଆମେ ମାଛ କଣ୍ଟା ବାନ୍ଧିବାରେ ଲାଗି ପଡ଼ିଥିଲୁ। ତ ମାଛ କଣ୍ଟା, ବଂଶୀ ଖାଡ଼ି ଆଉ କିଛିଟା ବୋତଲ ଧରି ଆମେ ବାହାରିଥିଲୁ ଆମର ପାଖରେ ଥିବା ଗୋଟେ ଡ୍ୟାମ୍କୁ। ତ ଡ୍ୟାମ୍କୁ ଯିବା ବାଟରେ ଆମେ ଦେଖିଥିଲୁ ଗୋଟେ ଛତୁ, ତ ତାକୁ ବି ସାଥିରେ ନେଇଯାଇଥିଲୁ ତୋଳିକି। ତ ବର୍ତ୍ତମାନ ଯାଇକି ଆମେ ଫାଇନାଲ୍ ଡ୍ୟାମ୍ରେ ପହଞ୍ଚି ଯାଇଥିଲୁ। ସେଠି ଦେଖିଲୁ କି ଗୋଟେ ଟ୍ରାକ୍ଟର ଫସି ରହିଥିଲା। ତ ତାପରେ ଆମେ